नमस्कार दिन तमाम गुरुत्वपूर्ण खबर सह ओडिशा प्राइम बुलेटिन को स्वागत करुच्ची मुबाफी ओडिशा प्राइम बुलेटिन दिन तमाम गुरुत्वपूर्ण खबर रही है से सब तमाम खबर उपरे आलोचना करिबा किंतु नजर पकाइ नबा प्रथम खबर उपरे उत्तर आंडामान सगर में सृष्ट लघुचाप आसंता काली सका बात्यार परिणत हो भारतीय पाणीपाग विज्ञान केन्द्र महानिर्देशक मृत्युंजय महापात्र आज सूचना देखते से कहते आज सका प्राय 5:30 समय यह पूर्व केन्द्रीय बंगोपसगर में अवपात में परिणत हो पारादीप 950 किलोमीटर दूर से यह बर्तमान केन्द्रभूत हो उत्तर पश्चिम दिगरे गति कर उत्तर ओडिशा पश्चिमबंग और बांग्लादेश आड़क मुहाँपे तेज यह क्यों स्थान में स्थलभाग छुईब तापर्यंत जमापड़ ना मृत्युंजय महापात्र आहरी कहते कि 9 तारीख उत्तर ओडिशा प्रबल वर्षा एवं सकाळे पवन बेग 40-50 किलोमीटर बेग रही समय समुद्र अशांत रही मत्स्यजीवी मानक समुद्र भितर को न जावाई परामर्श दीजिए जो मैंने समुद्र को जाने 8 तारीख सुधा फेरी आसवा दरकार तेरे बात्या खबर शुणी लोक मैंने आदम भयभीत हूँ ना बोली भारतीय पाणीपाग विज्ञान केन्द्र महानिर्देशक पारादीप ठारु 950 किलोमीटर दक्षिण दक्षिण पश्चिम दक्षिण पूर्व दक्षिण दक्षिण पूर्व दिगरे अवस्थित अच्छे जोटा कि पारादीप 950 किलोमीटर होगा बेलू बांग्लादेश उपकूल रु पाखापाखि 1000 किलोमीटर साउथ साउथ वेस्ट जगह लोकेशन अच्छे एवं एटा आउ 12 घंटा भितर गोटे डीप डिप्रेशन को कन्वर्ट होवार संभावना अच्छे 24 घंटा भितर गोटे साइक्लोनिक स्टॉर्म को आरो रूप नेबार संभावना अच्छी बोली भारतीय पाणीपाग केन्द्र सूचना देखते तेरे वर्तमान पर्यंत जो अवपात बर्तमान अच्छी जो डीप डिप्रेशन तापर साइक्लोनिक स्टॉर्म को कन्वर्ट होवार संभावना अच्छी तहार रूपरेख कौन रही कौ दिग को जीव ए संपर्क स्पष्ट सूचना आसी ना केवल वर्तमान पर्यंत आईएमडी देछि जे 8 तारीख बेलू ओडिशा कोस्ट रे वर्षा हबो लो टू मीडियम रेनफॉल हबो एवं आइसोलेटेड जगह रे कोठी कांभा टिके हेवी रेन हेई पारे किंतु मोस्टली लो एंड मीडियम रेनफॉल हबो केवल वार्निंग समय देइछन्ते जे समुद्र भितर को 8 तारीख 9 तारीख 7 तारीख अनवर्ड समुद्र भितर को मत्स्यजीवी मैंने नजावाई परामर्श देखते किसी समय आगु आम जिला कलेक्टर मानक ए संपर्क सूचना देचु वर्षार सूचना देचु एवं फिशरमैन मानू डीप सी को नजावाई परामर्श देचु 11 तारीख सुधा जना पड़ो 10 तारीख रु 11 तारीख भितर लैंडफॉल हम बोली दुईट संस्था कहि गोटे इंडियन नेशनल वेदर फोरकास्टिंग जो मैंने अच्छे से यूरोपियन सिस्टम वाला कहते किंतु अमेरिकन सिस्टम वाला कहते जे नहीं इट विल हियर आर आवर किंतु देयर विल बी रेन इन आवर प्लेस प्रोवाइडेड थिंग्स गो इन दैट वे आज है 5 तारीख अनदर 6 डेज फ्रॉम नाउ वी हैव ऑल आवर 5टा डिस्ट्रिक्ट जो गुड़ा प्रोक्योरमेंट डिस्ट्रिक्ट आम समस्त को प्रोक्योरमेंट प्रिपेयर होना रे जनईचु आज हूँ पवित्र अँला नवमी आई अवसर में पुरी जिला साक्षी गोपाल मंदिर में आज श्री राधापाद दर्शन लगे भिड़ जमी अवसर में श्रद्धालु मैंने श्रीराधा ओडिया नवेश दर्शन करने पाद दर्शन करीराधा को पारंपरिक गहना सुवर्ण क्रीडी द्राविड़ चंद्र मथामणि मयूर बसागुणा नोथ चापस सर डेउरिया पणस कंटा खड़ू पाउजी पद्म पाद पद्म झुंटी आदि लगे रातिरु मंदिर द्वार फिटा जाए मंगला आरती बेश मैलम मर्दन अवकाश पर साक्षी गोपाल नटवर बेश श्रीराधा को ओडियाणी बेश सज्जित करोर समय विभिन्न रीतनीति पूजा अर्चना कर प्रथम सेवायत और मंदिर कर्मचारी राधापाद दर्शन करने श्रद्धालुओं पर मंदिर साहण मेला हो गर्भगृह भितर पशि श्रद्धा मैंने माँ पाद दर्शन करुँचे तेज भिड़ बढ़ु मंदिर में सुरक्षा व्यवस्था को कड़ाकड़ी कर बाबूघर पिलांक ऐसाराम लाइफस्टाइल फेसबुक रु बंधुता ना कलेज झीव को प्रेम जाले रे फसई सेक्स करिवार योजना केवल से नुहे प्रेमिकार अंतरंग मुहूर्त फटो एवं सोशल मीडिया रे घूरी बुलवा पर दगाबाज प्रेमिक विरुद्ध में थाना रे दिया जाइछि एथला देखंतु रिपोर्ट
ଦରକାର। ସେଥିପାଇଁ ପୋଲିସ ସମାଜ ଏବଂ ପ୍ରଥମେ ଫେସବୁକ୍ରୁ ବନ୍ଧୁତା, ବନ୍ଧୁତା ପରେ ପ୍ରେମ, ପ୍ରେମ ପରେ ମିଠା ମିଠା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଆଉ ଏବେ ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ପଲିସାହି ଗାଁରେ। ଉକ୍ତ ଗ୍ରାମର ଯୁବକ ଲଳିତ ମୋହନ ପଟ୍ଟନାୟକ ଓରଫ ପପୁନୁ ମାହାଙ୍ଗା ଅଞ୍ଚଳର ଏକ ଡିଗ୍ରୀ କଲେଜର ଯୁକ୍ତ ତିନି ଶେଷ ବର୍ଷର ଛାତ୍ରୀ ମିଠି ନାମକ ଛଦ୍ମନାମୀକୁ ପ୍ରେମ ଜାଲରେ ଫସାଇ ତା ସହ ଶାରୀରିକ ସମ୍ପର୍କ ରଖିବା ପରେ କଲେଜ ଛାତ୍ରୀର ଉଲଗ୍ନ ଫଟୋ ଏବେ ଭାଇରାଲ କରିବାକୁ ପଛେଇ ନାହିଁ। ତେବେ ଅଭିଯୁକ୍ତ ଜଣକ ଏହି ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇ ନିଜ ଜନ୍ମଦିନ କହି ବାଇକ୍ରେ ଓଳାଶୁଣି ଗୁମ୍ଫା ବୁଲେଇ ନେବା କହି ସେଠାରେ ଯୁବତୀଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହ ଜବରଦସ୍ତ ନିଶା ଦେଇ ଶାରୀରିକ ସମ୍ପର୍କ ରଖିଥିବା ନେଇ ଅଭିଯୋଗ ହୋଇଛି। ଏହା ପୂର୍ବରୁ ଯୁବତୀଠାରୁ ଟଙ୍କା ନେଇ ତାକୁ ବ୍ଲାକ୍ମେଲିଂ ମଧ୍ୟ କରିଥିଲା ଅଭିଯୁକ୍ତ, ଏବଂ ଶେଷରେ ସେସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଛାଡ଼ିବା ଭଳି ଦୁଃସାହସ କରିଥିଲା ପପୁନ। ଆଉ ଏସବୁ କାଣ୍ଡ କରିବା ପରେ ଓଡ଼ିଶା ଛାଡ଼ି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ସେ ପିଲା ମୋ ସାଙ୍ଗେ ଫାର୍ଷ୍ଟ ଫ୍ରେଣ୍ଡସିପ୍ କରିଥିଲା, ଫ୍ରେଣ୍ଡସିପ୍ କରିକି ପ୍ରପୋଜ୍ ଏକା କରି ଏମିତି ଫୋନ୍ରେ କଥା ହେଇକି ଫ୍ରେଣ୍ଡସିପ୍ କରି ତାପରେ ଲଭ୍ ମାନେ ପ୍ରପୋଜ୍ କରିଥିଲା। ତାପରେ ଲଭ୍ରେ ସେଇଠୁ ଏମିତି କଥା ହେଲା, କଥା ହେଇକିନା ଦିନେ ଏମିତି କଲେଜ ଖୋଲିଲା, ଯେତେବେଳେ ରଜ ପରେ ଜୁନ 19 ତାରିଖ ଦିନ କଲେଜ ଯାଇଥିଲା। କଲେଜ ଯାଇକିନା ସେଦିନ କହିଲା ଯେ ମୋ ଜନ୍ମଦିନ ବୋଲି ଚାଲେ ମନ୍ଦିରକୁ ଯିବା, କଲେଜ ସେକରେ ଗୋଟେ ମନ୍ଦିର ଅଛି। ମୁଁ କହିଲି ଚାଲିବି ତ ଯାଇ ହେବ ନା, ତୁ ଚାଲେ ବୋଲି କହିକିନା ହେଲା ସେଠୁ ବାଇକ୍ରେ ନେଲା। ବାଇକ୍ରେ ନେଇକି ମୁଁ ଜାଣିନି ଯେ ସେ କୁଆଡ଼େ ନେବ ବୋଲି, ମୁଁ କହିଲି ଇଆଡ଼େ କରିଯ ମୁଁ କଲେଜ ଯିବିନି ମନା କଲି, ଯେହେତୁ କହିଲା ମୁଁ ତ ତତେ ନଉଛି, ନହେଲେ ତୁ ଯେ ନଯିବୁ ତୋ ବାପା ଭାଇକି ମାରିଦେବି, ଇଏ କରିବି ସେ କରିବି, ଏମିତି ଧମକ ଦେଇଥିଲା। ତାପରେ ବାଟରେ ଅଧା ହାଟରେ ଅଟକେଇକିନା ସେତେବେଳେ ମୋ ତଣ୍ଟି ବି ଧରିଥିଲା, କହିଲା ତୁ ଯଦି ମୋ କଥା ରାଜି ନ ହବୁ ତାହେଲେ ମୁଁ ତୋ ତଣ୍ଟି ଚିପି ମାରିଦେବି, ଇଏ କରିବି। ସେତେବେଳେ ବାଟରେ ଅଟକେଇ ଏଇଆ କହିକି ତାପରେ ନେଇକିନା ଯାଇଥିଲା, ଯାଇକି ସେଠି ସେଇଠୁ ସେଠି ଅସିଲ ଫଟୋ ଉଠେଇଥିଲା। ଫଟୋ ଯେତେ ଉଠେଇ ସାରିଥିଲା କହିଲା ମୁଁ ଫଟୋ ଉଠେଇ ସାରିଛି ମାନେ ମୁଁ ତୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବି, ଯଦି ତୁ ନ ରଖିବୁ ତାହେଲେ ମୁଁ ଏ ଫଟୋକୁ ଭାଇରାଲ କରିଦେବି, ସେଇ କଥା କହିଥିଲା। ତାପରେ ତା କଥା ସେଇଠୁ ଯେହେତୁ ମୁଁ ଏକୁଟିଆ ଯାଇଥିଲି, ସେଇ ଫଟୋ ଉଠେଇ ସାରିଥିଲା, ତା କଥା ରାଜି ହେବା ପାଇଁ ପଡ଼ିଲା। ସେ ସେଇ ଫଟୋକୁ ତାପରେ ଶାରୀରିକ ସମ୍ପର୍କ ରଖି ତାପରେ ମତେ 2 ମାସ ହବ ମତେ କହୁଥିଲା ଘର ଛାଡ଼ି ପଳେଇବା ପାଇଁ, ତା କଥା ମୁଁ ରାଜି ନ ହେବାରୁ ସେ ଫଟୋ ଏମିତି ଭାଇରାଲ କରୁଛି ସମସ୍ତଙ୍କ ପାଖକୁ। 19 ତାରିଖ ଯୋଉ ଘଟଣା ଘଟିଛି ସେଥିରେ 19 ତାରିଖ ସକାଳୁ ମତେ 7 ବାଜିବାକୁ କେତେ ମିନିଟ ଥିଲା, ତାଙ୍କରି ଘର ନମ୍ବରରୁ ସେ ମତେ ଫୋନ୍ କଲେ ଆଜି ମତେ ଅର୍ଜେଣ୍ଟ ଆସି ଦେଖା କରିବ, ଆଜି ଆଡମିଟ୍ କାର୍ଡ କଲେଜରେ ମିଳିବାର ଅଛି ମତେ ଆସି ଦେଖା କରିବ। ସେଠୁ ମୁଁ କହିଲି ଅର୍ଜେଣ୍ଟ କ'ଣ ନିହାତି ନା, ହଁ ମତେ ଦେଖା କରିବ। ତା ଫୋନ୍ ବି ଭାଙ୍ଗି ଯାଇଥିଲା, ତାଙ୍କରି ଘର ନମ୍ବରରୁ ସିଏ ମତେ ଫୋନ୍ କରିଥିଲେ। ଫୋନ୍ କଲା ପରେ ମତେ କହିଥିଲେ 10:30 ଭିତରେ ଆସି ପହଞ୍ଚିବ, ସେ 10:30 ଭିତରେ ମୁଁ ଯାଇ ଭଞ୍ଜ ମଣ୍ଡପରେ ବସିଥିଲି, ତାଙ୍କ କଲେଜରେ ପାଇନଥିଲି, ଭଞ୍ଜ ମଣ୍ଡପରେ ବସିଥିଲି। ତାପରେ 11:05 ଥିଲା ତାଙ୍କୁ ରିସିଭ କରି, ତାଙ୍କୁ ଯେଉଁ ମୁଁ ନେଇକି ଯାଇଥିଲି ସେ ଯେଉଁ କହିଲେ ତାଙ୍କୁ ମୁଁ ନେଇକି ଯାଇଥିଲି, କିନ୍ତୁ ବାଇକ୍ରେ ନେଇକି ଗଲେ ମୁଁ ନିଶା ଟାବଲେଟ୍ ତାଙ୍କୁ କିଛି ବି ସେମିତି କିଛି ବ୍ୟବହାର କରିନାହିଁ, ବୁଝିଲେ କି? ଏମିତି ଅନେକ ବହୁତ ଥର ହେଇଛନ୍ତି, ସେ ଗୋଟାଏ ଦିନ ନୁହଁ, ବହୁତ ଥର। ଭଲ ପାଇବା ସମ୍ପର୍କ ଆଜ୍ଞା ସିଏ ଆଜ୍ଞା ସେ ଦେଖିବାରୁ ମୁଁ ଫଟୋ ଉଠେଇଥିଲି, ସେ ଶେଷ କରିବାକୁ କହିବାରୁ ମୁଁ ଶେଷ କଲି ଆଜ୍ଞା। ତାଙ୍କୁ ବି ମୁଁ ଦେଇଥିଲି, ପଠେଇଥିଲି ଫାଷ୍ଟ ଫଟୋ, ଭାଇରାଲ ଆଜ୍ଞା ମୁଁ କରିନାହିଁ, ସେଇଟା ଆଜ୍ଞା ମୁଁ କହିପାରିବି ନାହିଁ ଆଜ୍ଞା। ଫଟୋ ଏବଂ ଭିଡିଓ ଭାଇରାଲ ସାଙ୍ଗକୁ ଫୋନ୍ ଯୋଗେ ବିଭିନ୍ନ ଧମକ ଦେଇଥିବା ମଧ୍ୟ ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଏହି ଯୁବକ ବିରୁଦ୍ଧରେ ପ୍ରଥମେ ମାହାଙ୍ଗା ପରେ କଟକ ସାଇବର ଥାନାରେ ଏତଲା ହୋଇଥିଲା। ମାହାଙ୍ଗା ଆଇଆଇସି ରଞ୍ଜନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ 5 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ ଦିଲ୍ଲୀଠାରେ ପହଞ୍ଚି ଫେରାର ଥିବା ଅଭିଯୁକ୍ତ ଲଳିତ ପଟ୍ଟନାୟକକୁ ଗିରଫ କରିବାରେ ସଫଳ ହୋଇଛି। ଆଜ୍ଞା, ସେ ଯେଉଁ ଝିଅ ପ୍ରତି ଯେଉଁ ଭାବରେ ଅନ୍ୟାୟ କରାଯାଇଛି, ତାର ଯେଉଁଭଳି ଭାବରେ ନଗ୍ନ ଫଟୋକୁ ସେ ପିଲା ଭାଇରାଲ କରିଛି, ମିଥ୍ୟା ପ୍ରତିଶ୍ରୁତି ପ୍ରଲୋଭନ ଦେଖାଇ ତା ସହିତ ଯେଉଁଭଳି ଭାବରେ ଶାରୀରିକ ସମ୍ପର୍କ ରଖିଛି, ସେ ପିଲାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଏଭଳି ଯେଭଳି ଭାବରେ କଠୋର ଦଣ୍ଡ ତାକୁ ମିଳୁ, ଯେମିତି ଆଉ କୌଣସି ପୁଅ ଏଭଳି ସାହସ କରିବ ନାହିଁ ଗୋଟେ ଛୋଟ ପିଲା ସହିତ, କଲେଜ ଛାତ୍ରୀ ସହିତ ଏଭଳି ଭାବରେ ଦୁର୍ଘଟଣା ଘଟେଇବା ପାଇଁ। ଯାହା ହଉ, ଆମେ ଆମର ଯୋଉ ଅଛନ୍ତି ସେ ଝିଅର ବାପା ଏବଂ ତାର ମା, ସେମାନେ ତାଙ୍କର ସମ୍ପର୍କୀୟ, ସେମାନେ ସବୁ ଥାନାରେ ଏଫଆଇଆର ଦେଇଥିଲେ, ସାଇବର କ୍ରାଇମରେ ଯାଇକି କହିଥିଲେ।
ତିନି ଦିନ ପରେ ହଉ ମଧ୍ୟ ଧନ୍ୟବାଦ ଦେବି ମହାଙ୍ଗ ଆଇଆଇସି ଯିଏ ତାଙ୍କୁ ସୁଦୂର ଦିଲ୍ଲୀରୁ ଧରିକି ଆଣିଛନ୍ତି ଏବଂ ତାକୁ ଆଜି ଫରୱାର୍ଡ କରାଯିବ। ମୁଁ ଚାହେଁ ସମାଜର ଗୋଟେ ଦାୟିତ୍ୱବୋଧ ରହୁ, ପୋଲିସର ମଧ୍ୟ ଦାୟିତ୍ୱବୋଧ ରହୁ, ଜଜ୍ ଏବଂ ଆଇନଜୀବୀ ମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହୁ। ଯେଭଳି ଭାବରେ ଯେଉଁ କ୍ରାଇମ୍ ଏଇମାନେ ସବୁ କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ପ୍ରଲୋଭନ ଦେଖାଇ ଝିଅମାନଙ୍କର ଇଜ୍ଜତ ସହିତ ଖେଳ ଖେଳୁଛନ୍ତି, ତାଙ୍କର ଫଟୋକୁ ଭାଇରାଲ କରୁଛନ୍ତି, ଏଇଭଳି ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ। ତେବେ ଅପରାଧୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ମାହାଙ୍ଗା ଅଞ୍ଚଳରେ ଏଭଳି ପ୍ରେମ, ସେକ୍ସ ଏବଂ ଧୋକା କାରବାର ଉପରୁ ପରଦା ହଟୁ ବୋଲି ଚର୍ଚ୍ଚା ଜୋର ଧରିଛି। କଟକ ଜିଲ୍ଲା ମାହାଙ୍ଗାରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ପୁଣି ତେଜିଲା ମଦ ବିରୋଧୀ ଆନ୍ଦୋଳନ, ଗାଁ ଗାଁରୁ ମଦ ସମ୍ପୂର୍ଣ୍ଣ ହଟାଇବା ଲକ୍ଷ୍ୟରେ ମାରୁତି ସେନା ସହ ସାମିଲ ହୋଇଛନ୍ତି ଶତାଧିକ ମହିଳା ଏବଂ ଯୁବଗୋଷ୍ଠୀ। ଆଜି ବ୍ରହ୍ମଗିରି ବ୍ଲକ କୁଶୁବେଣ୍ଟି ପଞ୍ଚାୟତ ଗୋଲରା ବଜାରଠାରେ ମାରୁତି ସେନା ସଂଗଠନର ଆବାହକ ତଥା ସଭାପତି ପପୁ ଦଳବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ରାଜ୍ୟରୁ ସମ୍ପୂର୍ଣ୍ଣ ମଦ ହଟାଇବା ଅଭିଯାନ ରାଲି ଆରମ୍ଭ କରିଛନ୍ତି। ସେଠାରୁ ବାହାରି ବ୍ରହ୍ମଗିରି ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ନିଶାମୁକ୍ତ ଓଡ଼ିଶା ସ୍ଲୋଗାନ ଦେଇ ଗାଁ ଗାଁରେ ମଦ ବନ୍ଦ ଲାଗି ଜନସାଧାରଣମାନଙ୍କୁ ସଚେତନତା କରାଇଛନ୍ତି। ମାରୁତି ସେନାର ବରିଷ୍ଠ ସଦସ୍ୟ କୁଦୁମ୍ବିନୀ ପାଠଶାଣୀଙ୍କ ସଂଯୋଜନାରେ ଗୋଲରା ବଜାରଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳରେ ଏକ ବୈଠକ କରାଯାଇଥିଲା। ଏଥିରୁ ଆଖପାଖରୁ ଶତାଧିକ ମହିଳା, ପୁରୁଷ ଏବଂ ଯୁବକମାନେ ଅଂଶଗ୍ରହଣ କରି ସଂଗଠନର ସଭ୍ୟ ଭାବେ ଯୋଗ ଦେଇଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।